ଚାଲ ଆମେ ମାନିନେଲୁ ରାହୁଲ ଗାନ୍ଧୀ ପପୁ ହେ। କ'ଣ ଦେଶର ଚିକିତ୍ସା ଆଉ ଶିକ୍ଷାରେ ଉନ୍ନତି ଘଟିଛି? ପାଠ ପଢ଼ିବା କେତେ କଷ୍ଟ ହୋଇଯିବ ଜାଣନ୍ତୁ। ଉତ୍ତରପ୍ରଦେଶରେ 5,000ରୁ ଅଧିକା ସ୍କୁଲ ବନ୍ଦ ହେଇଗଲାଣି, ବା ସେ ସ୍କୁଲରୁ ମାନେ ଗୋଟେ ସ୍କୁଲକୁ କନଭର୍ଟ କରିଦେଉଛନ୍ତି, ମାନେ ଦୁଇଟା ସ୍କୁଲ ଗୋଟେ ଜାଗାରେ କରିଦେଉଛନ୍ତି। ଯେଉଁ ଲୋକମାନେ ଗରିବ ଲୋକ ଥିଲେ ଗାଁ ଗହଳିରେ, ସେଠି ମାନେ ଆଖପାଖରେ ଯେଉଁ ସ୍କୁଲ ଥିଲା ସେସବୁ ବନ୍ଦ ହେଇଗଲାଣି। ମାନେ ସରକାର କହୁଛନ୍ତି ଯେ ପିଲା ଆସୁନାହାନ୍ତି। ସତଟା ହେଉଛି ଏହା, ଯେଉଁ ବାପା ମା ଗରିବ ମାନେ ବିଲରେ ଖଟୁଛନ୍ତି ତାଙ୍କରି ପୁଅ ଝିଅ ହିଁ ସେଇ ସ୍କୁଲରେ ସବୁ ପଢ଼ୁଛନ୍ତି। ଆଗରୁ ପିଲା ପାଠକୁ ଡରିକି ଦୂରରେ ରହୁଥିଲେ, ଏବେ ପାଠ ତାଙ୍କଠାରୁ ଦୂରରେ ରହିଲାଣି। ଗୋଟେ ସ୍କୁଲର ତ ଚାର୍ଜ କେତେ ଜାଣିଥିବ, ଗୋଟେ ଗରିବ ପିଲା କେମିତି ପଢ଼ିବ? ଗୋଟେ ଗରିବ ପିଲା କ'ଣ ଛାଡ଼, ଆମ ଭଳି ମିଡ଼ିଲ କ୍ଲାସ ମାନେ ଯେଉଁମାନେ ଅଳ୍ପ ବହୁତ ବି ପଇସା କମଉଛନ୍ତି ସେମାନେ ବି ପଢ଼ାଇବା ମୁସ୍କିଲ। ପଢ଼ା ଗୋଟେ ଜାଗିର ନୁହଁ, ବଡ଼ ଲୋକଙ୍କର କ'ଣ କହିଲେ ଗୋଟେ ବିଜନେସ୍ ମଡ଼େଲ ହେଇଗଲାଣି। ବୁଝିପାରୁଛନ୍ତି? ବର୍ତ୍ତମାନ ବି ସମୟ ଅଛି, ଆଖି ଖୋଲନ୍ତୁ। ନହେଲେ କାଲି ଆଜି ଉତ୍ତରପ୍ରଦେଶରେ ହେଲା, କାଲି ଆମ ଓଡ଼ିଶାରେ ବି ହେଇପାରେ, କାଲି ଆମ ଗାଁ